ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ହେଲା ପରୀକ୍ଷା। ପରୀକ୍ଷା ଦେଲେ 585,730 ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ବିଭାଗୀୟ ମନ୍ତ୍ରୀ। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଲେ 10ମ ଛାତ୍ରଛାତ୍ରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମ ସିଟିଂରେ ସବୁ ପରୀକ୍ଷା ହେବ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଜିଠୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମେ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ମୋଟ 585,730 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟରେ 3,540 କେନ୍ଦ୍ର ଓ 315ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ହିଟ୍ ୱେଭ୍ ପାଇଁ ଆମେ ପ୍ରତ୍ୟେକ ଦୈନିକ ଗୋଟିଏ ଲେଖେ ସିଟିଂ କରିବା ପାଇଁ କଥା ହେଇଛି, ଯେଉଁଟାକି ଆଜିଠୁ 29ରୁ ଆରମ୍ଭ ହେଇଛି। ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ କଥାଗୁଡ଼ିକ ଥିଲା ସେ ଆରେଞ୍ଜମେଣ୍ଟ ସବୁ ହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଓଆର୍ଏସ୍ ମଧ୍ୟ ଘଟଣା ସ୍ୱତନ୍ତ୍ର ଭାବେ ରଖାହେଇଛି, ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି, କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି। ଅନ୍ୟପଟେ କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି। ଗ୍ରୀଷ୍ମ ପ୍ରବାହ ଓ କୋଭିଡ୍କୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରଥମ ଦିନର ଆଜି ପରୀକ୍ଷା ଭଲ ହୋଇଛି, ତେବେ ଅବଜେକ୍ଟିଭ୍ ଉତ୍ତର ଖୁବ୍ ଶୀଘ୍ର ସରିଯାଉଥିବା ବେଳେ ଗୋଟିଏ ଘଣ୍ଟାରେ 30 ମାର୍କର ସବଜେକ୍ଟିଭ୍ ଉତ୍ତର କରିବା ସମ୍ଭବ ହେଉନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଭଲ କୋଶ୍ଚିନ୍ ପଡ଼ିଥିଲା ବି, ଆଉ ଟାଇମ୍ ଟିକେ ସର୍ଟେଜ୍ ହେଲା ଲେଖିବା ପାଇଁ, ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଟିକେ ଆଉ ଟିକେ ଟାଇମ୍ ଦେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ଆଶା କରୁଛି କି 80 ପାଖାପାଖି, ମାନେ 80 ମାର୍କରୁ 70 ମାର୍କ ପାଖାପାଖି ରହିବ। ମୋର ଆଶା ଥିଲା କି ଭଲ ହେବ ବୋଲି, ଫାର୍ଷ୍ଟ ସିଟିଂ ହେଲା, ଆଉ MCQରେ ଭଲ କୋଶ୍ଚିନ୍ ବି ପଡ଼ିଥିଲା, ସର୍ଟ କୋଶ୍ଚିନ୍ ବି ଭଲ ଆସିଥିଲା, ଲଙ୍ଗ କୋଶ୍ଚିନ୍ ବି ଭଲ ଆସିଥିଲା। ତା'ପରେ ମାନେ ଫାର୍ଷ୍ଟ ଆସିଲା ବେଳକୁ ନର୍ଭସ୍ ଲାଗୁଥିଲା, 2 ବର୍ଷ ପରେ ଅଫଲାଇନ୍ରେ ଏକ୍ଜାମ୍ ଦେଲୁ, ନର୍ଭସ୍ ଲାଗିଲା, କୋଶ୍ଚିନ୍ ଦେଖିଲା ପରେ ନର୍ମାଲ ହେଇଗଲା। କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ବହୁତ ଭଲ ତ ପରୀକ୍ଷା ହେଇଛି, ଆଗକୁ ବି ଯେଉଁ ପରୀକ୍ଷା ହେବ ସେଇଟା ବି ବହୁତ ଭଲ ହେବ ବୋଲି ଆଶା ରହିଛି। ଶେଷ ହୋଇଛି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ରୌଦ୍ର ତାପ ଯୋଗୁଁ ସମସ୍ତ ପରୀକ୍ଷା ସେଣ୍ଟରରେ ପିଲାଙ୍କ ପାଇଁ ଯଥେଷ୍ଟ ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସତରୂପା ସାମନ୍ତରାୟ, କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।